ସାବଧାନ, ମୋବାଇଲରେ ଭିଡିଓ କଲିଂ ଆପଣଙ୍କୁ ପଡ଼ିପାରେ ମହଙ୍ଗା। ବ୍ଲାକମେଲିଂର ଶିକାର ହୋଇପାରନ୍ତି ଆପଣଙ୍କ ଘରର ଝିଅ ବୋହୂ। ଟିକିଏ ସାବଧାନ ନହେଲେ ଭର୍ଚୁଆଲ ସେକ୍ସ ସ୍କାଣ୍ଡାଲ ଲିଷ୍ଟରେ ଚଢ଼ିପାରେ ଆପଣଙ୍କର ନାଁ। ଏଥିପାଇଁ ପର୍ନ ଇ କମର୍ସ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଯୁବକମାନେ ପ୍ରତ୍ୟେକ ଦିନ ବିଛାଉଛନ୍ତି ନୂଆ ନୂଆ ଜାଲ। ଆପଣ କିଛି ବି ଜାଣିନଥିବେ, କିଛି ବି ବୁଝିନଥିବେ, କିନ୍ତୁ ଆପଣଙ୍କ ମୋବାଇଲକୁ ଆସିବ ଆପଣଙ୍କର ସେକ୍ସ ଭିଡିଓ। କେହି କେହି ମେସେଜ କରି ଆପଣଙ୍କୁ ଟଙ୍କା ଡିମାଣ୍ଡ କରିବ, ତ ଆଉ କିଏ ଭର୍ଚୁଆଲ ସେକ୍ସ କରିବା ପାଇଁ ବାଧ୍ୟ କରିବ। ଅଧିକାଂଶ କ୍ଷେତ୍ରରେ ଏହି ଭିଡିଓ ଭାଇରାଲ କରିବା ସହ ସେକ୍ସ ୱେବସାଇଟରେ ଅପଲୋଡ କଲେ ଟଙ୍କା ମିଳିବ ବୋଲି କହୁଛନ୍ତି ଦୁର୍ବୃତ୍ତ। ଶ୍ରୀଲଙ୍କା ଓ ଦୁବାଇ ଭଳି ଦେଶର ନମ୍ବରକୁ ବ୍ୟବହାର କରି ଅପରାଧୀ ବିଛାଉଛନ୍ତି ଜାଲ। ତେବେ ଜଣେ ଯୁବତୀଙ୍କ ମୁହଁରୁ ଶୁଣନ୍ତୁ କିଭଳି ଓ କେଉଁ ପରିସ୍ଥିତିରେ ସେ ଭର୍ଚୁଆଲ ସେକ୍ସ ସ୍କାଣ୍ଡାଲର ଶିକାର ହୋଇଛନ୍ତି। ମୁଁ ବସ୍ ଡ୍ୟୁଟିରେ ଥିଲି, ହେଲା, ତ ନେଟ୍ ମୋର ଅନ୍ ଥିଲା, ମୋତେ କଲ୍ ଆସିଲା। ମୁଁ ଯେତେ ଗ୍ରୁପରୁ ଆମର ବୋଧେ କିଏ ଫୋନ୍ କରୁଛି, ମୁଁ ଅନ୍ୟ ନମ୍ବର ଆଉ ଜାଣିନି, ଆଉ ଲକ୍ଷ୍ୟ ହିଁ ନାହିଁ। ମୋତେ ସେଇ ଟାଇମ୍ରେ ବି ମୋର ଗ୍ରୁପରୁ ବି ଫୋନ୍ ଆସିଛି ଭିଡ଼ିଓ, ମୁଁ ରିସିଭ୍ କରିନି। ମୋତେ ବାର ବାର ଆସିଲା, ମୁଁ ସେଟା ଉଠେଇଦେଲି। ମୁଁ ଚା ପିଉଛି, ତ ମୁଁ ଚା ପିଇ ସାରିଲା ପରେ ମୁଁ ଡ୍ୟୁଟିରେ ଅଛି, ତ ମୋତେ ଦେଖା ହିଁ ମାନେ ଯିଏ କଲ୍ କରୁଛି ତାର ମୋର ପିକ୍ଚର ହିଁ ମୋର କିଛି ଦେଖା ହିଁ ଯାଉନି, କିଛି ବି ନାହିଁ। ତା ପିକ୍ଚର ଗୁଡା ମୋର କିଛି ବି ଦିଶିଲାନି। ତାପରେ ମୋତେ ସେ ଭିଡିଓଟା କରି ପଠେଇଲା, କାରଣ ଏଇଟା ମୁଁ ଏଇଟା ସୋସିଆଲ ମିଡିଆ ଛାଡ଼ିଲେ ମୋତେ ଏଇଟା ପଇସା ମିଳିବ। ପ୍ରଥମେ ଅଜଣା ନମ୍ବରରୁ ଭିଡିଓ କଲ୍ ଆସିବ, ଆପଣ ରିସିଭ୍ କରି କିଏ ଫୋନ୍ କରିଛି ଓ କାହିଁକି କରିଛି ବୁଝିବା ପୂର୍ବରୁ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କର ଅଶ୍ଳୀଳ ଚିତ୍ର ଦେଖିବାକୁ ପାଇବେ। ଆପଣ ସଙ୍ଗେ ସଙ୍ଗେ ଫୋନ୍ କାଟିବା ପୂର୍ବରୁ ଫୋନ୍ କରିଥିବା ବ୍ୟକ୍ତି ଆପଣଙ୍କ ଚିତ୍ର ଓ ଅଶ୍ଳୀଳ ଚିତ୍ରକୁ ତା ମୋବାଇଲରେ ରେକର୍ଡ କରି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏହି ଭିଡିଓ ପଠାଇବା ସହ ବ୍ଲାକମେଲିଂ ମଧ୍ୟ କରିବ। ତେବେ ନଜର ପକାନ୍ତୁ ଯୁବତୀଙ୍କ ଭିଡିଓ କଲ୍ କରିଥିବା ଏହି ବ୍ୟକ୍ତି ଜଣଙ୍କ ମେସେଜ ମାଧ୍ୟମରେ କ'ଣ କହୁଛନ୍ତି। ଏ ଭିଡିଓ ମୁଁ ଭାଇରାଲ କରିବି, ଫେସବୁକ୍ ୟୁଟ୍ୟୁବ୍ ସମେତ ସାମାଜିକ ଗଣମାଧ୍ୟମରେ ଛାଡ଼ିବି, ଆମ ସମ୍ପର୍କ ବିଷୟରେ ସମସ୍ତେ ଜାଣିବେ, ଏଭଳି କିଛି କହିବା ସହ ଭିଡିଓ ଅପଲୋଡ କଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି କହୁଛନ୍ତି ଭିଡିଓ କଲ୍ କରିଥିବା ଏହି ଯୁବକ। ତେବେ ଶୁଣନ୍ତୁ ଏଭଳି ଭର୍ଚୁଆଲ ସେକ୍ସ ସ୍କାଣ୍ଡାଲରୁ ଦୂରେଇ ରହିବା ପାଇଁ କ'ଣ ପରାମର୍ଶ ଦେଉଛନ୍ତି ସାଇବର ଏକ୍ସପର୍ଟ। ଦେଖନ୍ତୁ, ପ୍ରଥମ ଜିନିଷ ତ ଆମେ କହି ରଖିବା ଯେ ଆଜିକା ଡେଟ୍ର ଯେଉଁ ଆୱାରନେସ୍ର ଟିକେ ଇମ୍ପ୍ରୁଭ୍ ହେଲାଣି, ସେଥିପାଇଁ ମିଡ଼ିଆକୁ ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କ୍ସ ଫର୍ ଦ୍ୟାଟ୍। ବଟ୍ ଯେଉଁ ହ୍ୱାଟ୍ସଅପ୍ କଲ୍ ହଉ, ମେସେଞ୍ଜର କଲ୍ ହଉ, କୌଣସି ମାତ୍ରାରେ ଯେଉଁ ଭିଡ଼ିଓ କଲ୍ସ ଆସୁଛି, ଆପଣ ଯଦି ଅନ୍ନୋନ୍ ନମ୍ବର ଜାଣୁଛନ୍ତି ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ଆକ୍ସେପ୍ଟ କରୁଛନ୍ତି ତାହେଲେ ଦେଖନ୍ତୁ ୱେଦର ଦ୍ୟାଟ୍ ବିଲଙ୍ଗ୍ସ ଟୁ ଏନି ପର୍ନ କାଇଣ୍ଡ ଅଫ୍ ଥିଙ୍ଗସ୍ ବା ଏମ୍ଏମ୍ଏସ୍ ସ୍କାଣ୍ଡାଲ୍ ଅଫ୍ କାଇଣ୍ଡ ଅଫ୍ ଥିଙ୍ଗସ୍। ଯଦି ତାକୁ ସେମିତି କିଛି ଅଛି ତାହେଲେ ଆପଣ ବି ତାକୁ ରେକର୍ଡ଼ ମାରି ରଖନ୍ତୁ ଆପଣଙ୍କ ପାଖକୁ ସେ କଲ୍ ଆସିଛି। ଏଭଳି ଜିନିଷ ଯଦି ବି କିଛି ଆସୁଛି, ବିନା ଡରରେ, ବିନା ଦ୍ୱିଧାରେ, ବିନା ଏନି କାଇଣ୍ଡ ଅଫ୍ ହେଜିଟେସନ୍ ଆପଣ ସାଇବର ସେଲ୍କୁ ଜଣାନ୍ତୁ, ଆଉ କୌଣସି ସାଇବର ଏକ୍ସପର୍ଟର ସାହାଯ୍ୟ ନିଅନ୍ତୁ। ଭିଡିଓ କଲ୍ର ସଉକ ରଖିଥିବା ମହିଳାମାନେ ସାବଧାନ ହୁଅନ୍ତୁ, ଅତି ସହଜରେ ଆପଣଙ୍କର କିଛି ଭୁଲ ନଥାଇ ମଧ୍ୟ ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି ଭର୍ଚୁଆଲ ସେକ୍ସର ମନୋବୃତ୍ତି ରଖୁଥିବା ଯୁବକ। ତେଣୁ ଏଭଳି ଘଟଣାକୁ ସାମ୍ନା କରୁଥିଲେ ସଙ୍ଗେ ସଙ୍ଗେ ଆପଣ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସ୍ପଷ୍ଟୀକରଣ ଦେବା ସହ ସାଇବର ଥାନାରେ ମଧ୍ୟ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।